गोविंदाय जय शिशुआनंत राजा राम जय सत्य सनातन कल्कि राम जय शिशुआनंत राजा राम जय सत्य सनातन कल्कि राम जय शिशुआ सत्य सनातन कल्कि राम जय शिशुआनंत राजा राम जय सत्य सनातन कल्कि राम जय शिशुआनंत राजा राम सत्य सनातन कल्कि राम जय शिशुआनंत राजा राम जय सत्य सनातन कल्कि राम परमाराध्य परम प्रेममय चिन्मय चिदिघन चिदानंद रूपी प्रातस्मरणीय गुरुदेव विश्वप्रेमी बलियांकर अभय चरणारविंद हे सेवक प्रणाम निवेदन करुच्छी अगणित श्रोता बंधु मानू ज्ञानी गुणी मानू भगवत पिपासु मानू ये पुत्र आपण मान पुत्र सेवक गोपाल दास आपण मानू प्रणाम निवेदन करुच्छी आपण मानक आशीर्वाद नहले आ गुरु कृपा नहले कर्म मनीष करुँच देखुचे किंतु जोटी पिता माता गुरु गुरुजन समस्ते था भल पाइबा मोर हस थाए से कर्म टिके बहुत आनंद थाए लक्ष लक्ष लोक तुम्हें तुम कार्यपाई प्रशंसा करेंगे यह सत्य किंतु आम मान जो मैंने गढ़ी आम मान जो मैंने बड़ कर मुहर जी आमपाई टे हस न आसपारना तेबे भागवत से सुंदर भाव गोटे कथा जीवर ज्ञान ईश्वर विष्णु माया अगोचर प्राण विजोग काले जन पादे दे मन गोविंद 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 मधुवाणु मकरंद जीवर ज्ञान ए ईश्वर जीवर ज्ञान होती कि न ईश्वर होती वास्तव में ज्ञान ईश्वर गुरु ब्रह्मा गुरु विष्णु गुरु देव महेश्वर से ईश्वर से महेश्वर स्वरूप ज्ञान स्वरूप ये कौन कहते हैं विष्णु माया अगोचर ये विष्णु माया वास्तव में अगोचर माया बड़ अगोचर माया को कहीं जानी पारी नहांती माया को जानिया बड़ कष्ट साध्य माया होते अगोचर काहू जानी बनर थार राधे राधे गोविंद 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 मधु गढ़ुची मकरंद सकाळ हला मात्र के आपनको घरे तळ आपन सत्संग करिवे हरिंकर नाम हबो देखि केळे आनंद लागतो के प्रेम लागतो ए सेवक को सुजोग मिलिची सकाळ हला मात्र के आपन मान तळ आपनको पाखर दे भावर भागवत कहूची केतेबेळे मध्ये ए सेवक बहुत आनंद लागुची केते बड़ आनंद लागुची जीवर गति अनुभव उधबे कहिले माधव राधे राधे गोविंद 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 मधु
ରୂପ ହରି ସୃଷ୍ଟି ପାଳନେ ଅଧିକାରୀ ରାଧେ ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ ଇଏ ହେଉଛନ୍ତି ଅଖିଳ ଆତ୍ମା ରୂପ ହରି ସୃଷ୍ଟି ପାଳନ ଅଧିକାରୀ ସେ ଆତ୍ମା ରୂପର ହରି ସୃଷ୍ଟି ପାଳନ ପାଇଁ ସମସ୍ତଙ୍କ ଭିତରେ ଅଛନ୍ତି ତୁମେ ଏକୁଦାକୁ ଦୋଷ ଦେଇପାରିବ ନାହିଁ ଜନ୍ମ ଜନ୍ମ ଧରି ତୁମେ ଯେଉଁ କର୍ମ କରିଛ କର୍ମର ଫଳ ସ୍ୱରୂପ ତୁମେ ପାଇବାକୁ ଲାଗିବ ଆମେ ଦେଖୁଛୁ ଯେ ଏଇରେ ଦେଖରେ ସେ ଗୋଟେ ଛୋଟ ପିଲାଟେ କେତେ ସୁନ୍ଦର କଥା କହିଲା ଦେଖରେ ସେ ଗୋଟେ ଛୋଟ ପିଲାଟେ ଏତେ ବଡ଼ କାର୍ଯ୍ୟ କଲା ଦେଖରେ କେତେ ଅଳ୍ପ ବୟସ ଏତେ ବଡ଼ ମଣିଷ ହେଇଗଲା ଇଏ ସବୁ ଜନ୍ମ ଜନ୍ମାନ୍ତର ଧରି ରହିଛି ଆଉ ଯେଉଁମାନେ ମଧ୍ୟ ଅଳ୍ପ ବୟସରୁ ଭଗବାନ ସେମାନଙ୍କୁ କୃପା କରୁଛନ୍ତି ସେମାନେ ସମାଜ ପାଇଁ ସେତିକି ସମର୍ପିତ ସେତିକି କାର୍ଯ୍ୟରତ ନ ରହିବେ ତେବେ ସୁଯୋଗ ଛାଡ଼ିଲେ ଆସ ଏ ଦୁର୍ଯୋଗ ସୁଯୋଗ ସୌଭାଗ୍ୟ ହୋଇଯାଏ ଭାଗ ଯଦି ଆପଣମାନେ ସୁଯୋଗକୁ ଆପଣମାନେ ଛାଡ଼ି ଦିଅନ୍ତି ଆସିକି ପହଞ୍ଚିଯିବ କ'ଣ ନା ଦୁର୍ଯୋଗ ସେଠି ଭାଗବତ କ'ଣ କହିଲି ନା ମନୁଷ୍ୟ କର୍ମ ସାଧ୍ୟ ଯେତେ ତୁମେ ନ କଲ ଅବା କେତେ କଂସ ସଂହାରି ରଙ୍ଗ ମଧ୍ୟ ସକଳ ଜନ ସୁଖ ସାଧେ ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ ଯେ କଂସ ଜଗତର ଖଳ ଭୟ କରନ୍ତି ଯଦୁ ବଳ ରାଧେ ଗୋବିନ୍ଦ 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 ସମସ୍ତଙ୍କୁ ବୁଝୁଛି କହିଲେ ମୁଁ କଥା ଦଉଛି ମୁଁ ଆପଣମାନଙ୍କୁ କଥା ଦଉଛି ସେ କୃଷ୍ଣ ନା ସେ ମଦନ ମୋହନ ସିଏ ଅସୁର ମାନଙ୍କୁ ସଂହାର କରିସାରିଛି କଂସକୁ ମଧ୍ୟ ମାରିସାରିଛି ଆଉ ଦେଇଥିବା କଥା ରକ୍ଷା କରିବ ମୁଁ ଆପଣମାନଙ୍କୁ କଥା ଦଉଛି ମୁଁ ସେ ବ୍ୟବସ୍ଥା କରିବି ତାହାର ପ୍ରିୟ ରିପୁ ନାହିଁ ଉତ୍ତମ ମଧ୍ୟ ମନୁ ହଇ ଗୋବିନ୍ଦ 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 ମଧୁ ଗଡୁଛି ମକରନ୍ଦ ଏଇ ଭାଗବତର ପ୍ରତିଟି ପଦ ଯଦି ନ ପଢ଼ିବା ଆପଣମାନଙ୍କୁ ସେବକ କହିଦେବ ଇଏ ପଦ ଗୁଡ଼ିକ ପଢ଼ିଲେ ପରା ବ୍ଲଡ୍ ପ୍ରେସର କମିବ ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ହବ ବ୍ୟଥା ଭାଗବତ ଧର୍ମ କଥା ଗୁଡ଼େ ଏତେ ସହଜ ନୁହଁ ଇଏ ଭାଗବତ କଥା ଶୁଣିବା ମାତ୍ରକେ କ'ଣ ହବ ନା ହେଳେ ଖଣ୍ଡଇ ଭବ ବ୍ୟଥା ଆମର ଯେତେ ଭବ ବ୍ୟଥା ଅଛି ଇଏ ବ୍ୟଥା ସବୁ ହରଣ ହବ କେମିତି ନା ଆମକୁ ଭାଗବତ ପଢ଼ିବାକୁ ପଡ଼ିବ ଭାଗବତ ବୁଝିବାକୁ ପଡ଼ିବ ଏବଂ ଶୁଣିବାକୁ ପଡ଼ିବ ଆଉ ଯେଉଁମାନେ ଶୁଣୁଛନ୍ତି ଇଏ ଗୋଟେ ଛୋଟିଆ କଥା ନୁହଁ ଦିନେ ଅଧେ ନୁହଁ ଗଲାଣି ଦିନ ପରେ ଦିନ ଚାଲିଗଲାଣି ଦିନ ପରେ ଦିନ ଚାଲିଗଲାଣି କିନ୍ତୁ କଥା ଚାଲିଛି କାହା ପାଇଁ ଆପଣମାନଙ୍କ ପାଇଁ ଆପଣମାନଙ୍କର ଆଶୀର୍ବାଦ ପାଇଁ ଆପଣମାନଙ୍କର ଭଗବାନଙ୍କ ପ୍ରତି ଥିବା ଭକ୍ତି ପ୍ରେମ ପାଇଁ ଚାଲିଛି।
ତୁମେମାନେ କ'ଣ ଭାବୁଛ ହେ ଗୋପପୁର ବାସୀମାନେ, ତୁମେମାନେ କ'ଣ ଭାବୁଛ କୃଷ୍ଣଙ୍କ ମାନେ ମୁଁ ହେଉଛି ମିତ୍ର, ମୋତେ ଆପଣମାନେ କହୁଛନ୍ତି ମୁଁ ତାଙ୍କ ମିତ୍ର? ତାହାର ପ୍ରିୟ ରିପୁ ନାହିଁ, ଉତ୍ତମ ମଧ୍ୟମ ନୁହେଁ, ତାହାର ପ୍ରିୟ ନାହିଁ କି ଅପ୍ରିୟ ନାହିଁ, ତାର ସମ ଅସମ ନାହିଁ, କିନ୍ତୁ ସିଏ ଗୋଟେ ଭିତରେ ଥାଏ କ'ଣ? ଏଇଠି ଭାଗବତ ସୁନ୍ଦର ଭାବରେ କହୁଛନ୍ତି ଯାହା ଆମକୁ ମନେ ରଖିବାକୁ ପଡ଼ିବ, ସମ ଅସମ ନାହିଁ ତାର ଭାବକୁ ନିକଟ ଥାଏ, ଅଭାବକୁ ଦୂରେଇ ଯାଏ, ସେଇଥିପାଇଁ ତାଙ୍କ ନାମ ହେଉଛି ଭାବଗ୍ରାହୀ, ଏବଂ ତାର ଦାରା ତନୟ ବନ୍ଧୁ ମିତ୍ର ମାତା ପିତା ସିଏ କେଉଁ ଭିତରେ ନାହିଁ, ସିଏ କେଉଁ ଭିତରେ ବନ୍ଧା ହେଇକି ନାହିଁ, ଏବଂ ତା ଦେହରେ ପର ଆପଣା ନାହିଁ, ତାର ଜନ୍ମ ମୃତ୍ୟୁ ହେବ କାହିଁ? ଯଦି ତାର ପର ଆପଣା ନାହିଁ କିଛି ନାହିଁ, ତାର ଜନ୍ମ ମୃତ୍ୟୁ ମନା ନାହିଁ, ତ୍ରିବିଧ କର୍ମ ନାହିଁ ତାର ଯେତେ ଏ ଲୋକ ବ୍ୟବହାର, ତ୍ରିବିଧ କର୍ମ ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ, ଇଏ ତ୍ରିବିଧ କର୍ମ ବି ନାହିଁ ତାର, କେତେ ସୁନ୍ଦର ଭାବରେ ବୁଝି ଉଦ୍ଧବାଜୀ ନିଜର ଜ୍ଞାନକୁ ପରାକ୍ରାଷ୍ଟକୁ ସେ ଗୋପୀଗୋପାଳ ମାନଙ୍କ ପାଖରେ କହୁଛନ୍ତି ଆଉ, ଇଏ ତ୍ରିବିଧ କର୍ମ ନାହିଁ, କେବଳ କ୍ରୀଡ଼ା ରଙ୍ଗମତେ ସାଧୁଙ୍କୁ ରଖି ବାନିମନ୍ତେ। ଛୋଟ ଛୁଆଟି ଯେମିତି କ୍ରୀଡ଼ା କରେ, ଯେମିତି ଛୋଟ ଛୁଆଟି ଖେଳେ, ସେ କେବଳ ଖେଳିବା ପାଇଁ ଏ ସଂସାର ରୂପୀ କ୍ରୀଡ଼ାରେ ସିଏ କେବଳ ଜଣେ ଖେଳାଳି ହେଇକି ଆମମାନଙ୍କୁ ଦେଖୁଛନ୍ତି, ଆମମାନଙ୍କୁ ଖେଳଉଛନ୍ତି। ସାଧୁଙ୍କୁ ରଖିବା ନିମନ୍ତେ, ସାଧୁମାନଙ୍କୁ ରଖିବା ନିମନ୍ତେ, ଆପଣମାନଙ୍କୁ ଗୋଟିଏ କଥା ବାରମ୍ବାର କହିଛି ବିଶ୍ୱପ୍ରେମୀ ବଳିଆଙ୍କର ବାର୍ତ୍ତା, ଯେ ସାଧୁତା କେବଳ ଧୋତି ଚନ୍ଦନ ତିଳକ ଭିତରେ ନାହିଁ, ସାଧୁତା ଗୋଟେ ଆଚରଣ, ଗୋଟେ ବ୍ୟବହାର। ସାଧୁ କହିଲେ ଆପଣମାନଙ୍କୁ ବୁଝେଇବ, ଆପଣମାନେ ନିଜର ପ୍ରତିଟି କର୍ମକୁ ଲାଭ କ୍ଷତିର ବିଚାର ଏସବୁ ନ କରିକି ଆପଣମାନେ ବସିକି ଭାବରେ ଭାଗବତ ଶୁଣୁଛନ୍ତି, ଇଏ କର୍ମ ହେଉଛି କେଉଁ କର୍ମ ନା ତାଙ୍କ ପାଇଁ ଏ କର୍ମଟି ଆପଣ କରୁଛନ୍ତି, ଆପଣ ପାଇଁ ସେଇଟା ହେଉଛି ସାଧୁ, ତାର ଭାବନା ଆସିଲେ ଆପଣ ତାଙ୍କୁ ସମୟ ଦେଇପାରିବେ ନା। ଗାଁ ଗାଁରେ ଆପଣ ଗୋଟେ କାର୍ଯ୍ୟକ୍ରମ ଦେଖନ୍ତୁ, ମେଳା ମହୋତ୍ସବ ହେଉଥିବ, ଅନ୍ୟାନ୍ୟ ଜାଗାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବେ, ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେବେ, ଠାକୁର ପାଇଁ ତା ଆସିବେ, ପକଡ଼ରୁ ଦେଖିବେ 20 ଟଙ୍କା 10 ଟଙ୍କାଟେ କ'ଣ ଅଛି, 10 ଟଙ୍କାଟେ ରଖିଥାଅ, ଯେମିତି ସେଥିରେ ଠାକୁର ସେମାନେ ଭିକାରୀ ମାନେ ଭାବିଛନ୍ତି ଠାକୁରଙ୍କୁ ବିକୁଛୁ 10 ଟଙ୍କା 20 ଟଙ୍କା, ଏଇ ଚିନ୍ତାଧାରା ଆମ ଭିତରେ ରହିଯାଉଛି। କିନ୍ତୁ ଆମେ ଗୋଟେ ମଦ ବୋଟଲ ପିଇଦେଲେ 205 ଟଙ୍କା ମଦ ପିଇଦେଲେ ମୁଁ ଏତେ ମଦ ପିଇନି, ମୁଁ ଏତେ 20 ହଜାର 1000 ଟଙ୍କା ଉଡ଼େଇ ଦେଉଛି, ମୁଁ ଷ୍ଟାଟସ୍ ମେଣ୍ଟେନ୍ କରୁଛି, ବଡ଼ ଇଂରାଜୀ କଥା ସେ କହିବେ, କିନ୍ତୁ ଉଦ୍ଧବ କହୁଛନ୍ତି ନା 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 ନା, ଇଏ କ୍ରୀଡ଼ାରଙ୍ଗରେ ତୁମେ ଜଣେ ମଦୁଆ ଖେଳାଳି ହେଇପାର, ତୁମେ ଜଣେ ଚତୁର ଖେଳାଳି ହେଇପାର, କିନ୍ତୁ ଏଠି ଇଏ ତାଙ୍କ କ୍ରୀଡ଼ାରଙ୍ଗରେ ଇଏ ଚତୁରତା ଶକ୍ତି ସାମର୍ଥ୍ୟ ଇଏ କିଛି ଆପା ରହିବ ନାହିଁ। କରୋନା ହେଲା, ସେ ସମୟର ଦୃଶ୍ୟ ସାରା ବିଶ୍ୱରେ, ନା ଆମେରିକା କହୁଛି ମୁଁ ଏତେ ପରମାଣୁ ରଖିଛି, ଭାରତ କହିଲା ମୁଁ ଏତେ ପରମାଣୁ, ଋଷିରୁ କହୁଛି ଏତେ ମୁଁ ପରମାଣୁ ରଖିଛି, କାହାର ପରମାଣୁର ଶକ୍ତି କିଛି କାମ କଲା କି ଆପଣମାନେ ନିଜେ କୁହନ୍ତୁ? ସମସ୍ତେ ଘଣ୍ଟି ବଜେଇଲେ, କିଏ ପ୍ରାର୍ଥନା କଲେ, ଏସବୁ କଥା କରିବା ପରେ ହିଁ
ଏକତ୍ରିତ ଭାବରେ ଭାଗବତ କହିଛନ୍ତି କୋଉ ସମୟରେ ମୁଁ ରକ୍ଷା କରିବି। ଦେଖନ୍ତୁ ଭାଗବତ ପୂର୍ବରୁ ଚିନ୍ତା ନ କରିଛନ୍ତି, ପୂର୍ବରୁ ଜାଣିଛନ୍ତି ଏଭଳି ଏକ ସମୟ ଆସିବ ସବୁ ଯେତେବେଳେ ଯୁଗ ଯୁଗ ଧରି ଯୁଗ କୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ରାଧେ ରାଧେ ଗୋବିନ୍ଦ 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 ଏମିତି କରିଛି ଏମିତିଆ ବାଟ ଆଣିକି ପହଞ୍ଚେଇବି। ଅଖ ଚକ ବନ୍ଦ ହେଇଯିବ, ଅଖ ଚକ କେତେବେଳେ ବନ୍ଦ ହେଲା? କୋରୋନା ସମୟରେ ହିଁ ଅଖ ଚକ ବନ୍ଦ ହେଇଗଲା। ସେତେବେଳେ କ'ଣ କରିବେ? ସେତେବେଳେ ତମେ କହିବନି ଯେ ମୁଁ ହିନ୍ଦୁ ମୁସଲିମ ସବୁ କଥା କହିପାରିବିନି। ଅଖ ଚକ ବନ୍ଦ ହେବ, ଘରେ ରହିବ ଏବଂ କ'ଣ କହିବ? ସକାଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ ଗୋବିନ୍ଦ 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 ହେଇଗଲେ ସକାଳେ ଏକ ମୁଖ ହେଇଗଲେ ପ୍ରଭୁ ହେ ନାରାୟଣ ଆମକୁ ରକ୍ଷା କର, ସମସ୍ତେ କହୁଛନ୍ତି ଆମକୁ ରକ୍ଷା କର। ଇଏ ବେଳ ଯେତେବେଳେ ପଡ଼ିବ, ଆପଣମାନେ ଗୋଟେ କଥା ଜାଣିଥାନ୍ତୁ, ଯଦି ଦୁଃଖ ନଥାନ୍ତା ସମାଜ ଭିତରେ, ସମାଜ ଭିତରେ ଦୁଃଖ ନଥାନ୍ତା କିମ୍ବା ଯନ୍ତ୍ରଣା ନଥାନ୍ତା, ତାହେଲେ ଏ ସଂସାର ଭିତରେ କେହି ମଧ୍ୟ ଭଗବାନଙ୍କୁ ମାନନ୍ତିନି, କେହି ମଧ୍ୟ ନିୟମରେ କେହି ରୁହନ୍ତିନି। ଭଗବାନ ଦୁଃଖ ଯନ୍ତ୍ରଣା ଏସବୁ କଥା ଯଦି ନ ରଖନ୍ତେ ନା, ଇଏ ମଣିଷକୁ ମଧ୍ୟ କେହି ପାରନ୍ତି। ଆପଣମାନେ ଦେଖନ୍ତୁ ତାର ଉଦାହରଣ, ରାକ୍ଷସମାନଙ୍କ ଭିତରେ ଯେତେବେଳେ ଭଗବାନ ଗୋଟେ ଗୋଟେ ବର ଯେତେବେଳେ ଦେବା ପାଇଁ ଆସିବେ, କି ବର ମାଗୁଛୁ ମାଗେ, ଇଏ ସାଙ୍ଗେ ସାଙ୍ଗେ କହିଦେବେ ମୋତେ ଆମକୁ ଅମର ବର ଦିଅ। ଭଗବାନଙ୍କୁ ସବୁ ବର ବାପା ଦେଇହେବ, ଇଏ ଅମର ବର ଦେଇହେବନି, କାରଣ ଇଏ ଅମର ବର ଦି ମଣିଷକୁ ଦିଆ ହୁଅନ୍ତା। ଇଏ ପାଞ୍ଚ ବର୍ଷରେ ଇଲେକ୍ସନକୁ ଆସିକି, ଯେଉଁମାନେ ରାଜନେତାର ପାଞ୍ଚ ବର୍ଷ ଭିତରେ ଆସିକି ସେ ପାଞ୍ଚ ପିଢ଼ି ପାଇଁ ରଖିଦେଇ ଯାଉଛନ୍ତି। ଯଦି ପାଞ୍ଚ ବର୍ଷ ପାଇଁ ନ ହେଇକି ସାରା ଜୀବନ ପାଇଁ ଏମାନଙ୍କୁ ଯଦି ଅମର କରିଦିଆଯିବ ନା, ଇଏ କେବଳ ଗୋଟେ ପଟେ କେବଳ ଖାଲି ଧନୀ ହେଇଚାଲିଯିବେ, ଆଉ ଗୋଟେ ପଟେ ପୁରା କେବଳ ଗରିବ ହେଇ ଚାଲିଥିବେ, ଆଉ କେହି ବଞ୍ଚନ୍ତୁ ବୋଲିକି ଭାବିବେ। ଜଣେ ଗୋଟେ କଥା କୋଉକୁ କହିଦେବା, ଜଣେ ବ୍ୟକ୍ତି ଥିଲେ, ସିଏ ଭଗବାନଙ୍କୁ ପ୍ରାର୍ଥନା କରିଲେ ଜଙ୍ଗଲରେ ଯାଇକି। ଭଗବାନ ତାଙ୍କର ଆବିର୍ଭାବ ହେଲେ, କହିଲେ କ'ଣ ତୁ ମାଗୁଛୁ ମାଗେ? କହିଲେ ପ୍ରଭୁ ଆପଣ ମୋତେ ସେଇ ବରଟା ଦିଅନ୍ତୁ, ମୁଁ ଯାହା ମାଗିବି ସବୁ ମୋତେ ମିଳିବ। କି ତାର ମାନେ ତାର ପରବର୍ତ୍ତୀଟା କ'ଣ ହବ? ମୁଁ ଯାହା ମାଗୁଥିବି, ମନେକର ଆପଣ ମୁଁ କହି ସୁନା ଦିଅନ୍ତୁ, ଆପଣ ମୋତେ ସୁନା ଦେଲେ, କିନ୍ତୁ ଅନ୍ୟମାନେ ବି ଗରିବ ହେଇଯାଉଥିବେ। ପ୍ରଭୁ କହିଲେ ଆଚ୍ଛା ଆଚ୍ଛା ତାହେଲେ ଏହା ଚାହୁଁଛି, ତାହେଲେ ଆଉ ତାହେଲେ ତଥା ଶୁଣୁ, ଯାହା ମୁଁ ଯାଉଛି ଆଉ। ଭଗବାନ ଗଲେ। ଏମିତି ବି ସଂସାରରେ ଲୋକ ଅଛନ୍ତି, ପରର ଅପକାର ପାଇଁ ଅନ୍ୟ କେମିତି ହଇରାଣ ହବ ସେଥିପାଇଁ ବର ମାଗନ୍ତି। ତ ସିଏ କ'ଣ କଲେ ନା, ଦିନକର ସମୟ ଆସି ପହଞ୍ଚିଲା, ଏମିତି ମାଗୁଛନ୍ତି ମୁଁ ଧନୀ ହେଇଯାଏ, ସିଏ ଧନୀ ହେଇଗଲା, ଆଉ ସମସ୍ତେ ଗରିବ ହେଇଗଲେ। ତାପରେ ପୁଣି ମୋତେ ସିଏ ଚିନ୍ତା କଲେ, ମୋତେ ଭଲ ଭଲ ଖାଦ୍ୟ ମିଳୁ, ଆଉ ଅନ୍ୟମାନଙ୍କୁ କାହାକୁ ଖାଦ୍ୟ ମିଳିଲାନି, ସେ ସମସ୍ତଙ୍କର ଯନ୍ତ୍ରଣା, ଅନ୍ୟର ଯନ୍ତ୍ରଣା ଦେଖି ଖୁସି ହେଉଥାନ୍ତି। ଆଉ ଦିନେ ଏମିତି ଏକ ସମୟ ଆସିକି ପହଞ୍ଚିଗଲା, ତା ନିଜ ପୁଅଟା କ'ଣ ହେଇଛି, ନିଜ ପୁଅଟିକୁ ବହୁତ ଜୋରେ ଜ୍ୱର ହେଇଯାଇଛି। ସେ ଜ୍ୱର ହେଇଯାଇଥିବା ବେଳେ ସେ କହୁଛି, ପ୍ରଭୁ ମାନେ ପ୍ରଭୁଙ୍କୁ କ'ଣ କ'ଣ ମାଗିବା ଉଚିତ? ମଣିଷ ମାନେ ଯେତେବେଳେ ପ୍ରଭୁଙ୍କୁ ପାଇଯାଏ, ଭଗବାନଙ୍କୁ ପାଇଯାଏ, ସେତେବେଳେ ସେ ଭାବେ ଯେ ମୁଁ ଯାହା ପାରିବି ତାହା ମାଗିବି। କହିଲେ ପ୍ରଭୁ ମୋ ପୁଅର ସେ ଥଣ୍ଡାଟା ଜ୍ୱରଟା ଭଲ ହେଇଯାଉ, ଯାହା ହବ ତାର ମାନେ ଏଠୁ ଯାହା ଛାଡ଼ିବ ତାକୁ ସମସ୍ତଙ୍କୁ ହବ। ମାନେ ଏଠି ଗରିବ ଏକୁ ଗରିବରୁ ଧନୀ ହେଲେ ଅନ୍ୟମାନେ ଗରିବ ହେବେ, ତ ଅନ୍ୟମାନେ ସମସ୍ତେ ରୋଗୀ ହେଲେ। ସଜନ ଯେ
ଆପଣଙ୍କର ଚତୁଃପାର୍ଶ୍ୱରେ ଲୋକମାନେ ଯଦି ଗରିବ ହୁଅନ୍ତି, ଚତୁଃପାର୍ଶ୍ୱ ଲୋକମାନେ ଯଦି ଭିକାରୀ ହୁଅନ୍ତି, ଚତୁଃପାର୍ଶ୍ୱ ଲୋକମାନେ ଯଦି ଦୁଃଖ ଭୋଗ କରନ୍ତି, ଚିନ୍ତନ କରନ୍ତୁ ତାର ପ୍ରଭାବ କ'ଣ ଆପଣଙ୍କୁ ପଡ଼ିବନି। ସମସ୍ତେ ଦିନେ ଆସିକି ତାଙ୍କ ଘରୁ ସବୁ ଚୋରି ଚୁରା କରିକି ନେଇଗଲେ, ଖାଦ୍ୟର ଅଭାବ ଅଟେଲା ସବୁ ଚୋରିକି ଚୁରା କରି ନେଇଗଲେ। ତାପରେ କ'ଣ ହେଲା, ସମସ୍ତେ ତାକୁ ଦେଖିଲେ କହିଲେ ଏଇ ଲୋକଟି ଦ୍ୱାରା ସବୁ ହେଉଛି, ତେଣୁ ତାକୁ ସମସ୍ତେ କ'ଣ ହେଲା ମାରିଦେ ହେଲେ। ଯେ ମଣିଷ ଶକ୍ତି ସାମର୍ଥ୍ୟକୁ ପାଇକି ପରର ଉପକାର କରିବା ଉଚିତ, ସେ ମଣିଷ ଯେତେବେଳେ ପରର ଅପକାର କରେ ନା ବଞ୍ଚିଥିବ ନା ଜୀବନରେ ଯାହା ଭୋଗ କରିବା କଥା କରିପାରୁଥିବ। ଆମେ ଛୋଟିଆ କଥାଟି, ଇଏ ଗୋଟେ ଜୀବନ ଦର୍ଶନ କଥାଟିଏ। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଆଜିର ସମାଜ ଭିତରେ କେବଳ ଆମେ କେମିତି ଆଗକୁ ଯିବା, ଆମେ କେମିତି ବଡ଼ ହେବା, ଆମେ କେମିତି ଧନୀ ହେବା, ଏ କଥା ଚିନ୍ତନ କରୁ, କିନ୍ତୁ ଆମ ପଡ଼ୋଶୀର କଥାକୁ ଆମେ ଚିନ୍ତନ କରୁନା, ଆମ ସାଙ୍ଗସାଥିମାନଙ୍କର କଥା ଚିନ୍ତନ କରୁନା। ୟା ଘରେ ଯଦି ଗୋଟେ କାର କିଣା ହେଲା, ତାହେଲେ ପଡ଼ିଶା ଲୋକ ଘର ଚିଡ଼ି ଚିଡ଼ିକା ତାକୁ ଦେଖିଲା ସେ ତାଙ୍କର କାର ଆଣିଲେଣି, ତାଙ୍କ ଘରେ ଏଇଆ ଆଣିଲେଣି। କିନ୍ତୁ ଏ ଗୋପୀମାନଙ୍କର ମନ ଭିତରେ ତାହା ନଥିଲା, ସେ କପଟତା ଭାବ ନଥିଲା, ସେଇଥିପାଇଁ ସେମାନେ କୃଷ୍ଣଙ୍କୁ ଭଲ ପାଇପାରୁଥିଲେ, ସେଇଥିପାଇଁ ସେମାନେ କୃଷ୍ଣଙ୍କୁ ପ୍ରତି ପ୍ରୀତି କରିପାରୁଥିଲେ। ସମ ସମ ନାହିଁ ତାର ଭାବକୁ ଥାଇ ନିକଟର, ଇଏ ସମ ସମ ଭାବ ରଖିଲେ ତାଙ୍କ ଭାବରେ ତମେ ତାଙ୍କ ପ୍ରେମରେ ନିବିଡ଼ ହେଇପାରିବ ନାହିଁ। ମୁଁ ଧନୀ ବି ସିଏ ଗରିବ, ମୁଁ ଇଏ ବି ସିଏ ହବ, ନା ନା ନା। ଥରେ ବି ଭବନ୍ତୁ ମୋ ଭାରତୀୟ ସଂସ୍କୃତି, ମୋ ଭାରତ ଆଧ୍ୟାତ୍ମିକତାର ଭାବନା ହେଉଛି ସରେ ବି ଭବନ୍ତୁ ସୁଖୀ। ସେ ସେଇଥିପାଇଁ ଆସୁଛନ୍ତି, କେବଳ କ୍ରୀଡ଼ା ରଙ୍ଗ ମତେ ସାଧୁଙ୍କୁ ରଖିବା ନିମନ୍ତେ। ତୁମେ ଧନୀ ଥାଅ କିମ୍ବା ଗରିବା ହେଇଥାଅ, ତୁମ ମନ ଭିତରେ ସାଧୁତାର ମନୋଭାବ ରଖ। ସଂସାରେ ବହଇ ଶରୀର ଧର୍ମ ପାଳନେ ଶ୍ରୀଧର, କିଏ ସଂସାର ଭିତରେ ସେ ଭଗବାନ ଶରୀର ଧାରଣ କରୁଛନ୍ତି। ଏଇଥିପାଇଁ ଆମେ କେମିତି ଧର୍ମ ପାଳନ କରିବା, ଆମେ କେମିତି ଧର୍ମ ପଥରେ ଯିବା, ସେଇଥିପାଇଁ ସେ ସଂସାରକୁ ଆସୁଛନ୍ତି। ଆମ ପରିବାରକୁ, ଆମ ଜୀବନକୁ, ଆମ ସଂସାରକୁ ଆମେ ଧର୍ମରେ ନେବା। ଦେଖିବେ ଆପଣ ଗୋଟେ କାର୍ଯ୍ୟକୁ ଧର୍ମରେ ନିଅନ୍ତୁ, କେତେ ଆନନ୍ଦ ମିଳିବ। ଗୋଟେ ଶୃଙ୍ଖଳାରେ ନିଅନ୍ତୁ, ଦେଖିବ କେତେ ଆନନ୍ଦରେ ମିଳିବ। ଦିନେ ଆପଣ ଚେଷ୍ଟା କରନ୍ତୁ ନିଜ ପରିବାର ଭିତରେ, ଆପଣମାନଙ୍କୁ, ଆପଣମାନେ ଯେଉଁମାନେ ସତସଙ୍ଗ କରୁଛନ୍ତି ପ୍ରତିଦିନ ଏ ସେବକ ସହିତ, ଆପଣ ଚେଷ୍ଟା କରନ୍ତୁ ପ୍ରତି ସପ୍ତାହରେ ଥରେ କିଭଳି ଆପଣମାନେ ଏକା ସାଥିରେ ସତସଙ୍ଗ କରିବେ, ଏକାଠି ବସିକି ଖାଇବେ, ତେବେ ଯାଇକି ଉପଲବ୍ଧି କରିବେ ଭାବରେ ଭାଗବତ କଥା ଭିତରେ କ'ଣ ଅଛି। ଏବଂ ଆପଣମାନେ ଶୁଣନ୍ତୁ, ଏ ସେବକ ମଧ୍ୟ ଆପଣମାନଙ୍କ ସହିତ ରହି ପ୍ରେମରେ ଆନନ୍ଦରେ ପ୍ରତିଦିନ ସକାଳ 6 ଘଟିକାରେ ଅର୍ଗସ ନ୍ୟୁଜ୍ରେ କହିବ ଭାବରେ ଭାଗବତ ଏବଂ ଭାବରେ ମଜିବ, ଭାବରେ ପାଇବୁ ଧନ। ଗୀତା ଭାଗବତ ଦୁଇ।
ଭାବ।